କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରୁଜିଆ ଗ୍ରାମ ପଞ୍ଚାୟତ ନିକଟରେ ସରକାରଙ୍କଠାରୁ ଲିଜ୍ ପାଇଥିବା ଶଶାଙ୍କ ବାଲିଘାଟରେ ବେଆଇନ ଭାବରେ କାମ କରୁଥିବା ମେସିନ୍କୁ ଜବତ କଲା ରାଜସ୍ୱ ବିଭାଗ ଓ ପୋଲିସ। ସୂଚନା ମୁତାବକ ଚମ୍ପୁଆ ରାଜସ୍ୱ ବିଭାଗ ପକ୍ଷରୁ ରୁଜିଆ ଗ୍ରାମ ପଞ୍ଚାୟତର ଅରଡ଼େଇ ନଦୀର ଶଶାଙ୍କ ବାଲି ଖଣି 2କୁ 5 ବର୍ଷିଆ ଲିଜ୍ ପ୍ରଦାନ କରାଯାଇଛି। ଫଳରେ ବର୍ଷା ଦିନେ ଚାଷ ଜମିରେ ବର୍ଷା ଜଳ ଗଚ୍ଛିତ ହେବାର ସମ୍ଭାବନା କମ୍ ରହିଥିବା ବେଳେ ଚାଷ ପ୍ରଭାବିତ ହେବ ବୋଲି ଏକ ଲିଖିତ ଭାବରେ ଚମ୍ପୁଆ ତହସିଲଦାର ସାଇ ସସ୍ମିତା ହୋଦାଙ୍କ ନିକଟକୁ ଯାଇ ଶଶାଙ୍କ ଗ୍ରାମବାସୀ ଅଭିଯୋଗ ପତ୍ର ଦେଇଛନ୍ତି। ଫଳରେ ତହସିଲଦାର ସାଇ ସସ୍ମିତା ହୋତା ଗ୍ରାମବାସୀଙ୍କୁ ବର୍ତ୍ତମାନ ବାଲି ଖଣିର ଆମ ହାତରେ ପାୱାର ନାହିଁ, ମାଇନିଂ କାର୍ଯ୍ୟାଳୟରେ ସବୁ କାର୍ଯ୍ୟ ହେଉଛି କହି ଗ୍ରାମବାସୀଙ୍କୁ ଭୂଆଁ ବୁଲାଉଥିଲେ। ବାଲି ଖଣି ଲିଜ୍ ପାଇଥିବା ମାଲିକାନାକୁ ଗ୍ରାମବାସୀମାନେ କାମ ମାଗିଲେ ଦେଉଛନ୍ତି ନିସ୍ତୁକ ମାଡ଼, କାମ ତ ଦେଉନାହାନ୍ତି ହେଲେ ଚଲାଉଛନ୍ତି ଦାଦାଗିରି। ବାଲି ଖଣି ମାଲିକାନାମାନେ ନାଲିଆଖି ଦେଖାଇ ଗ୍ରାମବାସୀଙ୍କୁ ଧମକ ଦେଇ କହୁଛନ୍ତି କି ଆମେ ଏଠିକାର ଦାଦା, ଆମେ ଏଠି ମେସିନ୍ ଦ୍ୱାରା ଲୋଡିଂ କରିବୁ, ତମ ଗ୍ରାମର ଶ୍ରମିକଙ୍କୁ କିଛି କାମ ଦେବୁ ନାହିଁ କି ଶ୍ରମିକ ଦ୍ୱାରା ଆମେ ଲୋଡିଂ କରାଇବୁ ନାହିଁ, ଯିଏ ମୁହଁ ଖୋଲିବ ତାକୁ ପିଟି ପିଟି ଥାନାରେ ପୁରାଇବୁ କହି ଗ୍ରାମବାସୀଙ୍କୁ ଦମନ ଲୀଳା କରି ଚାଲିଛନ୍ତି ଲିଜ୍ ପାଇଥିବା ମାଲିକାନା ଗୁଣ୍ଡାମାନେ। ଏହିସବୁ ପ୍ରସଙ୍ଗରେ ଗ୍ରାମବାସୀମାନେ ଚମ୍ପୁଆ ତହସିଲଦାରଙ୍କୁ ଏକ ଅଭିଯୋଗ ପତ୍ର ଦେଇ ଜଣାଇଛନ୍ତି। ଲିଜ୍ ପାଇଥିବା ମାଲିକାନାମାନେ ଶଶାଙ୍କରେ ଥିବା ଏକ ପୁରୁଣା ପୋଲ ତଳୁ ବେଆଇନ ଭାବରେ ମେସିନ୍ ଦ୍ୱାରା ଖୋଳି ବାଲି ଉତ୍ତୋଳନ କରୁଛନ୍ତି ଏବଂ ଡଙ୍ଗା ମାଧ୍ୟମରେ ନଦୀର ମଧ୍ୟସ୍ଥ ସ୍ଥାନରୁ ବାଲି ଉତ୍ତୋଳନ କରାଯାଉଛି। ଚମ୍ପୁଆ ବ୍ଲକ ବାସିନ୍ଦାଙ୍କ ଯାତାୟତ କରିବା ପାଇଁ ଏହା ଏକ 520 ଜାତୀୟ ରାଜପଥ ସହ ଏହି ପୋଲ ସଂଯୋଗ କରୁଛି, ଯାହାଫଳରେ ସାଧାରଣ ଜନତାଙ୍କ ପାଇଁ ସାହାରା ସାଜିଛି। ବାଲି ଖଣି ମାଲିକାନାମାନେ ଯେମିତି ବେଆଇନ ଭାବରେ ପୋଲ ତଳୁ ବାଲି ଉତ୍ତୋଳନ କରୁଛନ୍ତି, ଆଗାମୀ ଦିନ ସମୟରେ ପୋଲ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ଯଦି ପୋଲ ଭୁଶୁଡ଼ି ଯାଏ ତାହା ଏଥିପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବ ନା ଲିଜ୍ ପାଇଥିବା ମାଲିକାନା ଗୁଣ୍ଡାମାନେ? ଅଭିଯୋଗକାରୀମାନେ ଦର୍ଶାଇଛନ୍ତି ଯେ ସରକାରଙ୍କର ନିୟମକୁ ଅଣଦେଖା କରି ବାଲି ଉତ୍ତୋଳନ ଦୈନିକ ବଡ଼ ବଡ଼ ମେସିନ୍ ଜରିଆରେ ବାଲି ଉତ୍ତୋଳନ କରାଯାଇ ଚାଳନା କରାଯାଉଛି, ଏପରିକି ମାଇନିଂ ପ୍ଲାନ୍ ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ ମାଡ଼ ମାରୁଥିବା ଓ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିବା ସରକାରଙ୍କଠାରୁ ଲିଜ୍ ପାଇଥିବା ବାଲି ଖଣିର ମାଲିକାନା ଗୁଣ୍ଡା ଦାଦାମାନଙ୍କର ଏହି ଲିଜ୍ ବାଲି ଖଣିକୁ ସରକାର ଉଚ୍ଛେଦ କରିବ କେବେ? ଆପଣଙ୍କର ପରିଚୟଟା କହିବେ ଟିକେ? ଆମେ ଚମ୍ପୁଆ ତହସିଲ ଅନ୍ତର୍ଗତ ରୋଜିଆ ଗ୍ରାମ ପଞ୍ଚାୟତ ଶଶାଙ୍କ ଗ୍ରାମରୁ ଆସିଥିଲୁ। ଆଜି ଯେଉଁ ଆପଣ ଜଡ଼ା ମାଇନିଂ ଅଫିସକୁ ଆସିଥିଲେ କ'ଣ ପାଇଁ ଆସିଥିଲେ? ଆମର ଚମ୍ପୁଆ ତହସିଲଦାର ଯେଉଁ ଖଣି ଲିଜ୍ ଦେଇଛନ୍ତି ଆମ ଗାଁର, ତାର କିଛି ଅଭିଯୋଗ ନେଇକରି ତହସିଲଦାର ପାଖକୁ ଯାଇଥିଲି, କିନ୍ତୁ ସେ ଆମକୁ କହିଲେ ଏହା ମୋର ବର୍ତ୍ତମାନ ହସ୍ତରେ ନାହିଁ, ମାଇନିଂ ବିଭାଗକୁ ଚାଲିଯାଇଛି, ତେଣୁ ଆପଣ ମାଇନିଂ ଅଫିସକୁ ଯାଆନ୍ତୁ। ଆପଣଙ୍କର ସେଠି ଯେଉଁ ବାଲିଘାଟ ଚାଲିଛି, ମାନେ ଆପଣଙ୍କର ପଞ୍ଚାୟତ ଲୋକଙ୍କ କ'ଣ କ'ଣ ମାନେ ସମସ୍ୟା ଏସବୁ ରହୁଛି? ଆମର ଦେଖନ୍ତୁ, ମୁଖ୍ୟତଃ ଆମ ଗାଁର ଲୋକ ଅଧିକାଂଶ ଚାଷ ଉପରେ ନିର୍ଭର କରନ୍ତି। ବାଲି ଖଣି ଲିଜ୍ ଦିଆଯିବାରୁ ବାଲି ଗଭୀର ହୋଇଯାଉଛି, ଯାହାଫଳରେ ଜମିରେ ଆଉ ବାଲି ଇଏ ପାଣି ରହୁନାହିଁ। ପାଣି ନ ରହିବା ଫଳରେ ଆମର ଚାଷ କ୍ଷତିଗ୍ରସ୍ତ ହେଉଛି। ଆଉ କ'ଣ କ'ଣ ସମସ୍ୟା ରହୁଛି? ଆଉ ରହିଛି ଆମର ଯାନବାହନ ଯେଉଁ ପୋଲ ଦେଇକରି ଯିବା ଆସିବା କରୁଛନ୍ତି, ତାହା ପୋଲ ତଳୁ ମେସିନ୍ ଲଗାଇକରି ଯେଉଁ ବାଲି ଉଠାଇ ନିଆଯାଉଛି, ତା ଗଭୀର ହେବା ଫଳରେ ବାଲି ଇଏ ପୋଲ ଭବିଷ୍ୟତରେ ଭୁଶୁଡ଼ି ଯିବାର ସମ୍ଭାବନା ଅଧିକ ରହିଛି। ଆଉ କ'ଣ କ'ଣ ସମସ୍ୟା ରହୁଛି? ଲିଜ୍ ଏରିଆ ବାହାରେ ଆଜ୍ଞା ଅଲିଗାଲ ଭାବେ ବାଲି ଉତ୍ତୋଳନ କରାଯାଉଛି, ତାପରେ ଅଡ଼େଇ ବୈତରଣୀ ଫଳରେ ଯେଉଁ ମନ୍ଦିର ଅଛି ମହାଦେବ ମନ୍ଦିର, ସେଟା ବି ଭୁଶୁଡ଼ି ଯିବା ପାଇଁ ଉପରେ ଅଛି। ତାପରେ ଭେଲିଗାଲରେ ପୁରା ଘାଟ ଚଲାଇଛନ୍ତି ସେମାନେ, ଗୋଟେ ଗୋଟେ ରୋଲ୍ଟିରେ ମାନେ 15-20 ଟ୍ରିପ୍ ଏମିତି କରୁଛନ୍ତି। ତାଙ୍କର ଗୋଟେ କ'ଣ କେମିକାଲ ରଖିଛନ୍ତି, ସେଟା ପକାଇ ଦେଉଛନ୍ତି, ସେଟା ଲିଭିଯାଉଛି। ତାପରେ ସେଇ ଗୋଟେ ରୋଲ୍ଟିରେ 15-20 ଚାଲିଛି। ସେଠି ଯେଉଁ ବାଲି ଲୋଡିଂ ହେଉଛି, ସେ ମେସିନ୍ରେ ଲୋଡିଂ ହେଉଛି, ଶ୍ରମିକ ଦ୍ୱାରା ଲୋଡିଂ ହେଉଛି? ନାଇଁ, ମେସିନ୍ରେ ହେଉଛି, ସେ ପ୍ରୋବ୍ଲେମ୍ ବଡ଼ ବଡ଼ ମେସିନ୍ 3-4 ଲାଗିଛି, ଡଙ୍ଗା ଲାଗିଛି, ତାପରେ ସେ ମୟୂରଭଞ୍ଜ ସାଇଡ଼୍ରୁ ବି ବାଲି ପ୍ରଥମେ ଆମେ ଅଭିଯୋଗ କରିବା ଯୋଗୁଁ ସେ ଆମକୁ ମାରପିଟ କରୁଛି। କିଏ ସେ? ଟିଙ୍କୁ ମଣ୍ଡଳ। ଟିଙ୍କୁ ମଣ୍ଡଳ ସେ କିଏ? ସେ ଗୋଟେ ସେ ତାଙ୍କର ସରୋଜିଆ ସହିତ ତାଙ୍କର ପାର୍ଟନରସିପ୍ ଅଛନ୍ତି, ସେମାନେ ବାହାରୁ ବି ପିଲା ଆଣିକିନା ସେଠି ଜଗୁଛନ୍ତି, ମାରପିଟ କରୁଛନ୍ତି ପିଲା, ଗାଁ ପିଲା ଗୁଡ଼ାକୁ।
ଆଉ କ'ଣ କ'ଣ କରୁଛନ୍ତି? ସେ ବନ୍ଧୁକ ଫନ୍ଧୁକ ଦେଖେଇକିନା ସେମାନେ ମାରିଦେବୁ ଜୀବନଟା ବୋଲିକିନା ସେ କହୁଛି, ତୁମେ ଯଦି କିଛି କହିବ ମାନେ ବାଲିଘାଟ ବିଷୟରେ କମ୍ପ୍ଲେନ୍ ଦେଲେ ତୁମକୁ ମାରିଦେବୁ ବୋଲିକରି କହୁଛି। ଗ୍ରାମବାସୀକୁ ଏସବୁ ଧମକ ଫମକ ମାନେ ଦେଇ ଚାଲିଛି ସେ ପିଙ୍କ ମଣ୍ଡଳ। ହଁ, ପିଙ୍କ ମଣ୍ଡଳ ଦେଉଛି। ତାପରେ ସେ ପୋଲ ତଳୁ ଯେଉଁ ବାଲି ଟଣା ହେଉଛି ଏସବୁ ବିଷୟରେ ଆପଣ ସେ ତହସିଲଦାରକୁ ଅଭିଯୋଗ ପତ୍ର କିଛି ଦେଇଥିଲେ? ଆଜ୍ଞା, ସବୁ ଦିଆ ଦେଇଥିଲେ। ସେ କ'ଣ କିଛି ଶୁଣିଲେନି? ସେ କହିଲେ ଏହା ଆମର ବର୍ତ୍ତମାନ ହାତରେ ନାହିଁ, ସେ ମାଇନିଂ ବାଲା ଯାହା କରିବେ ସିଏ କରିବେ, ଆମେ ବର୍ତ୍ତମାନ କିଛି କରିପାରିବୁ ନାହିଁ ବୋଲି ଆମକୁ କହିଲେ। ଆଚ୍ଛା, ସେଇଥିପାଇଁ ଆଜି ଆପଣମାନେ ଯୋଡ଼ା ମାଇନିଂକୁ ମାଇନିଂ କାର୍ଯ୍ୟାଳୟକୁ ଆସିଥିଲେ? ଆଜ୍ଞା। ହଁ, ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।